ଆଜି ହେଉଛେ 15ତମ ଭୋଟର ଦିବସ। ଇ ଭୋଟର ଦିବସରେ କାଣା କହୁଛନ୍ ଛାତ୍ରଛାତ୍ରୀମାନେ, ଆସୁନ୍ ତାଙ୍କ ସହିତ ଆଲୋଚନା କର୍ମା। ସେମାନେ କାହିଁ ଲାଗି ଆଜି ଏଇନେ ଏକଜୁଟ ହେଇଛନ୍, ତାଙ୍କ ସାଙ୍ଗରେ ଆଲୋଚନା କର୍ମା, ସେମାନେ କାଣା କହୁଛନ୍। ଆଚ୍ଛା, କହିବ ଯେନେ ଆଜି ଭୋଟର ଦିବସ, ଆଜି କାଣା ପ୍ରୋଗ୍ରାମ କେମିତି କାଣା ଥିଲା ଆପଣମାନଙ୍କର? ମୋ ନାଁ ଶିବାନୀ ପ୍ରଧାନ। ଆଜି ଆମେ ସକାଳ 7ଟାରୁ ଭୀମଭୋଇ କଲେଜରୁ ଗୋଟେ ବିରାଟ ଶୋଭାଯାତ୍ରାରେ ଆସିଥିଲୁ। ଆମ sub collector sir, deputy sub collector, ସେମାନେ ଆମକୁ କେମିତି ଉତ୍ସାହିତ କରିବେ ଆଉ ନୂଆ ନୂଆ ଭୋଟର୍ସ ମାନଙ୍କୁ କେମିତି ଆଗକୁ ନେବେ, ସେଟା ଲାଗି ଆଜିର କାର୍ଯ୍ୟକ୍ରମ ଥିଲା। ଆଉ କାଣା କାଣା ସବୁ ଅତିଥି ମାନେ କହୁଥିଲେ ଆପଣ? ଆମର ଅତିଥି ମାନେ କହୁଥିଲେ ଯେ ଗୋଟେ ଭୋଟକୁ ଆମେ ବିକ୍ରି ନାଇଁ କରବା ଆଉ ଉଚିତ ଜଣକୁ ଭୋଟ ଦବା, ସେଇଟା କହୁଥିଲେ ଆମର ଅତିଥି ମାନେ, sub collector sir, deputy sub collector sir. ଆଜି ସବ୍ କଲେକ୍ଟର ସାର୍ ଏବଂ ଡେପୁଟି କଲେକ୍ଟର ମ୍ୟାମ୍ ଆସିଥିଲେ ଆମକୁ ଭୋଟର୍ସ ମାନଙ୍କୁ କିପରି ସଚେତନ କରିବା ଏବଂ ଲିଷ୍ଟରେ ସେମାନଙ୍କୁ କିପରି ଯୋଗଦାନ ଦେବା, ସେ ସମ୍ପର୍କରେ ଆମକୁ କହିଲେ। ଆଉ ଆମେ କିପରି କୌଣସି ଅର୍ଥ କିମ୍ବା ମଦ୍ୟ ଦ୍ରବ୍ୟର ପ୍ରଲୋଭନରେ ନ ଆସି ଆମ ଅର୍ଥକୁ ବିକ୍ରି କରିବା ନାହିଁ, ଆମେ ଜଣେ ସଚେତନ ପ୍ରାର୍ଥୀ ଭାବରେ, ଜଣକୁ ସୁଦୃଢ଼ ନାଗରିକ ଭାବରେ ଆମେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଜଣେ ସଫଳ ପ୍ରାର୍ଥୀଙ୍କୁ ସଚେତନ କରି ତାଙ୍କୁ ଭୋଟ ଦେବା ଉଚିତ ବୋଲି ସେଇ ସମ୍ପର୍କରେ ଆମକୁ ଆଜି ସଚେତନ କରାଇଲେ। ଏଠିକି ଆସିଲ, କେତେ ଖୁସି, ମାନେ କେତେବେଳୁ ବାହାରିଲ ରାଲି ଭଳିଆ ଗୋଟେ ଦିନ ଆସିଲ, କେତେ ଖୁସି ଲାଗୁଛି, କାଣା କେତେବେଳୁ ଆସିଲ କହିବ? ମୋ ନାଁ ହେଉଛି ଅନିମା ସାହୁ। ଏଠାକୁ ଆସିଲୁ ଆମେ 7ଟାରେ କଲେଜରୁ ବାହାରିଲୁ ଆଉ ଏଠିକି ଆସି ବହୁତ ଖୁସି ଲାଗିଲା। କାହିଁ ଲାଗିକି ଆମେ ହେଉଛୁ ଆସନ୍ତାକାଲିର ନାଗରିକ। ନାଗରିକ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରଥମେ ଆମେ ସଠିକ ପ୍ରାର୍ଥୀ ଚୟନ କରିବା, ତା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା। ଏଇଭଳି କରି ଆମେ ଆମ ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନେଇ ଯେତିକି ଗର୍ବ ଅନୁଭବ କରୁଛୁ ଏବଂ ତାହାକୁ ନେଇ ଆମେ ଅଧିକ ଗୌରବାନ୍ୱିତ ହେବା। ଆପଣମାନେ ଯେନ୍ ଅତିଥି ମାନଙ୍କଠୁ ଯେନ୍ ଶୁଣିଲେ, ଆଗାମୀ ଦିନରେ ଗାଁକୁ ଯାଇକି ଲୋକମାନଙ୍କୁ କୋଉ ଭଳିଆ ସଚେତନତା କରାଇବେ? ଆପଣମାନେ ଯୋଉ ରାଲିରେ କୋଉ ସ୍ଲୋଗାନ ଦେଇକି କୋଉ ଭଳିଆ ଭାବରେ ଆସୁଥିଲେ ଆପଣମାନେ? ଆମେ ଯେମିତି ଭୋଟ ଦେବା ଆମ ଅଧିକାର, ଯେମିତି 18 ବର୍ଷ ହୋଇଛି ଯାହାର, ସେ ଭୋଟ ଦେବା ପାଇଁ ଉପଯୁକ୍ତ ଭୋଟର, ଏବଂ ଯେପରି ଆମେ ଭୋଟ ଦେଇ ଯିବା ସମୟରେ ଉପଯୁକ୍ତ ପ୍ରମାଣପତ୍ର ନେଇକି ଯିବା ଏବଂ ଭୋଟ ଦେବା ଏବଂ ସେମାନଙ୍କୁ ବୁଝେଇବା କି ଆପଣଙ୍କ ଭୋଟର ବହୁତ ମୂଲ୍ୟ ରହିଛି, କାରଣ ସେଇ ଭୋଟ ପାଇଁ ଆମର ପ୍ରାର୍ଥୀ ଯେଉଁମାନେ ଉଠୁଛନ୍ତି ସେମାନେ ଆପଣଙ୍କ ପାଦ ଧରିବାକୁ ମଧ୍ୟ ପଛାଉନାହାନ୍ତି। ଆମ ପାଖରେ ଆଉ ଜଣେ ବି ଅଛନ୍ତି, ସେ ଭୀମ ଭୋଇ ମହାବିଦ୍ୟାଳୟର ଅଧ୍ୟାପକ ଅଞ୍ଜନ ମିଶ୍ର ସାର୍ ଅଛନ୍। ତାଙ୍କ ସହିତ ବି ଆଲୋଚନା କରବା, ସେ କାଣା କହୁଛନ୍ ଯେ। ଆଜି ହେଉଛି 15th national voters day. ତେଣୁ ଏହି ଅବସରରେ ବିଶେଷତଃ ଆଜିର ଉଦ୍ଦେଶ୍ୟ ହେଉଛି 18 ବର୍ଷରେ ଯେଉଁମାନେ ପଦାର୍ପଣ କରୁଛନ୍ତି, ନ୍ୟୁ ଭୋଟର୍ସ ଯେଉଁମାନଙ୍କୁ କୁହାଯାଉଛି, ଅନେକଙ୍କର ଯେଉଁ ଆଗ୍ରହ ପ୍ରକାଶ ପାଉନାହିଁ ପଞ୍ଜୀକରଣ କରିବା ପାଇଁ, ସେମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଏବଂ ସାଧାରଣ ଭାବରେ ସମସ୍ତ ମତଦାତାମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ହେଉଛି ଆଜିର ଉଦ୍ଦେଶ୍ୟ। ତେଣୁ ଆମ କଲେଜର ଛାତ୍ରଛାତ୍ରୀମାନେ ଏବଂ ଏଠିକାର ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଭୀମଭୋଇ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଗୋଟେ ଶୋଭାଯାତ୍ରାରେ ଆସିଥିଲେ ଏବଂ ଉପଜିଲ୍ଲାପାଳଙ୍କ ଅଫିସ ପାଖରେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଗୋଟେ ମିଟିଂ ମଧ୍ୟ ହେଇଥିଲା ଏବଂ ଆଜିର ଯେଉଁ ଜାତୀୟ ମତଦାତା ଦିବସ, ସବ୍ ଡିଭିଜନାଲ ସ୍ତରୀୟ ମତଦାତା ଦିବସକୁ ଆଜି ଏଠି ପାଳନ କରାଯାଇଥିଲା। ଏହା ପୂର୍ବରୁ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। କିଏ କିଏ ଏଠାକୁ ଆସିଥିଲେ, ମାନେ ଅତିଥି ହିସାବରେ ଯୋଗ ଦେଇଥିଲେ? ଏଠି ଅତିଥି ଭାବରେ ଆମର ରେଢ଼ାଖୋଲ ବିଡ଼ିଓ, ତହସିଲଦାର, ମାନ୍ୟବର ଉପଜିଲ୍ଲାପାଳ, ଡେପୁଟି କଲେକ୍ଟର ରେଢ଼ାଖୋଲ, ଏ ସମସ୍ତେ ଆଜି ମଞ୍ଚାସୀନ ଥିଲେ ଏବଂ ତାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ। ଆଗାମୀ ଦିନରେ ଛାତ୍ରଛାତ୍ରୀ ମାନେ ଠିକ ମାନେ ଉଚିତ? ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଏହା ଛାତ୍ରଛାତ୍ରୀମାନଙ୍କୁ ବହୁତ ପ୍ରେରଣା ଯୋଗାଇବ, ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବ ଏବଂ ନିଜେ ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଯେଉଁମାନେ ନିଜ ନାଁ ପଞ୍ଜୀକରଣ କରିନାହାନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଗୋଟେ ପ୍ରଭାବ ଏଇଟା ପକାଇବ ଏବଂ ସେମାନେ ମଧ୍ୟ ନିଜ ଅଞ୍ଚଳରେ ଯାଇକି ସଚେତନତା ସୃଷ୍ଟି କରିପାରିବେ। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।